ପ୍ରଥମେ ନିରଞ୍ଜନ ସେଠୀ ଯିଏକି ବେଲ୍ ଫାଇଲ୍ କରିଥିଲେ ଆଉ ତାର ସେ ହିୟରିଂ ଅଲରେଡ଼ି ସରିଯାଇଛି। ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଭଦ୍ରକ ସେ ବେଲ୍କୁ ଶୁଣିଥିଲେ ଏବଂ ତାକୁ ପବ୍ଲିକ୍ ପ୍ରସିକ୍ୟୁଟର ଭାବେ ମୁଁ ଷ୍ଟ୍ରଙ୍ଗଲି ଅବଜେକ୍ଟ କରିଥିଲି ଯେ ଏଇଟା CID କ୍ରାଇମବ୍ରାଞ୍ଚକୁ ଅଲରେଡ଼ି ଏ କେସ୍ଟି ହସ୍ତାନ୍ତର କରିଦିଆଯାଇଛି। ଇନଭେଷ୍ଟିଗେସନ୍ ଗୋଇଂ ଅନ୍, ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଏଠି ବର୍ତ୍ତମାନ ମେଟେରିଆଲ୍ ଆଭେଲେବୁଲ୍ ନୁହଁ ଆଉ ଯାହା ଏଭିଡେନ୍ସ ତା'ର ଅଛି, ସେ ଦୟାଲ ଆଶ୍ରମରେ ଯେଉଁମାନେ କର୍ମଚାରୀ ଜଣେ କାମ କରୁଥିଲେ ସିଏ ତାଙ୍କ ବିରୁଦ୍ଧରେ କହିଛନ୍ତି ଯେ ହଁ ନିରଞ୍ଜନ ସେଠି ସେଦିନ ଯାଇଥିଲେ, ଶର୍ମିଷ୍ଠା ଥିଲେ ଆଉ ତ ମାନସ ସ୍ୱାଇଁଙ୍କୁ ସେଦିନ ସେମାନେ ମାଡ଼ ମାରିଥିଲେ। ସବସିକୁଏଣ୍ଟଲି ତା'ର ଡେଡ଼୍ ବଡ଼ି ଫାଉଣ୍ଡ ହୋଇଥିଲା, କ୍ରିମିନାଲ୍ କନ୍ସପିରେସି ଅଛି ବୋଲି ଏଠି ପ୍ରମାଣ ହୋଇଛି। ସେଥିପାଇଁ ତା ବେଲ୍ଟାକୁ ଖାରଜ କରିଦିଆଯିବ ବୋଲି ମୁଁ ଅବଜେକ୍ସନ୍ କରିଥିଲି। କୋର୍ଟ ତାକୁ ବିଚାରକୁ ନେଇ ତାଙ୍କର ବେଲ୍ଟିକୁ କ୍ୟାନସଲ୍ କରିଥିଲେ, ବେଲ୍କୁ ରିଜେକ୍ଟ କରିଥିଲେ ଆଉ କହିଥିଲେ ଯେ ସେଥିରେ ରିଫ୍ଲେକ୍ଟ କରିଛନ୍ତି ଅର୍ଡ଼ର୍ରେ ଯେ ଯେହେତୁ ଇନଭେଷ୍ଟିଗେସନ୍ ଗୋଇଂ ଅନ୍ ଆଉ CID କ୍ରାଇମବ୍ରାଞ୍ଚକୁ ଏଇଟା ହସ୍ତାନ୍ତର କରିଦିଆଯାଇଛି, ସେ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ବେଲ୍କୁ ଗ୍ରହଣ କରି ଅର୍ଡ଼ର୍ କରିବା କିଛି ଠିକ୍ ନୁହେଁ, ସେଇ ଏଥିରେ ତାକୁ ରିଜେକ୍ଟ କରିଛନ୍ତି। ଅନ୍ୟ ଚାରି ଜଣଙ୍କର ବର୍ତ୍ତମାନ ଶୁଣାଣି ସରିନି, ସେମାନେ ଆଜି ଥିଲା ତାକୁ ସେ ଟାଇମ୍ ନେଇଛନ୍ତି ତାଙ୍କ ଓକିଲ, ଆଉ ଗୋଟେ ଡେଟ୍ ଫିକ୍ସ ହେଲେ ସେଦିନ ହିୟରିଂ ହେବ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଇନଭେଷ୍ଟିଗେସନ୍ ସରିନି ଆଉ ତା ଷ୍ଟିପୁଲେଟେଡ଼୍ ପିରିୟଡ଼୍ ଭିତରେ ଦେବ, 120 ଦିନ ଭିତରେ ସେ ଚାର୍ଜସିଟ୍ ଦେବେ ଇନଭେଷ୍ଟିଗେସନ୍ କରିକି ଆଉ ଆଇନ ଅନୁସାରେ ସେ ହେଉଛି ଦେବେ।